ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର ବେଲଝରୀ ଗ୍ରାମ ଉପକଣ୍ଠରେ ବେଆଇନ ଭାବେ ଚାଲିଥିବା ଏକ କରତ କଳକୁ ବ୍ରହ୍ମପୁର ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ କରକଳର ସମସ୍ତ ଯନ୍ତ୍ରାଂଶ, ଜେନେରେଟର ସହ 50 ଫୁଟରୁ ଉର୍ଦ୍ଧ୍ୱ କାଠଗଣ୍ଡି ଜବତ କରି ଖଲିକୋଟ ରେଞ୍ଜର ଅଫିସକୁ ନିଆଯାଇଛି। ଏହାର ପାଖାପାଖି ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଏହି ଚଢ଼ାଉରେ ବ୍ରହ୍ମପୁର ଡିଭିଜନାଲ ଡିଏଫ୍ ଓ ଅମ୍ଳାନ ନାୟକ, ଏସିଏଫ୍ ଅଶୋକ କୁମାର ବେହେରା, ମାଧବୀଲତା, ଖଲିକୋଟ ରେଞ୍ଜର ଦିଲୀପ କୁମାର ମାର୍ଥା, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଖଲିକୋଟ ତହସିଲଦାର ଚକ୍ରଧର ପାଢ଼ୀ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ସମେତ ଚାରିଗୋଟି ଫରେଷ୍ଟ ରେଞ୍ଜ ତଥା ଦିଗପହଣ୍ଡି, ପୋଲସରା, ଛାମୁଟିଆପଲ୍ଲୀ, ଖଲିକୋଟର ବହୁ କର୍ମକର୍ତ୍ତା, ବ୍ରହ୍ମପୁର ଡିଭିଜନର ମୋବାଇଲ ଷ୍ଟାଫ୍, ପୋଲିସ ବିଭାଗର କର୍ମକର୍ତ୍ତାମାନେ ସାମିଲ ଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ।